ଆପଣ ସମସ୍ତଙ୍କୁ ରିନାଲିନ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଳ୍ପ ସମୟରେ ଏବଂ ସହଜରେ କେବଳ କ୍ଷୀରରୁ ନେଇକି ବନେଇ ନେବା କେକ୍ ସଜାଇବାର ପରଫେକ୍ଟ ଆଉ ସ୍ମୁଥ୍ କ୍ରିମ୍। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ନକରି ତା'ର ଟିପ୍ସ ଆଉ ପ୍ରୋସିଡିଓରକୁ ଫଲୋ କରନ୍ତୁ ପରଫେକ୍ଟ କ୍ରିମ୍ ତିଆରି କରିବା ପାଇଁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲାପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 500 ml ଦୁଇ ପ୍ୟାକେଟ୍ କିମ୍ବା ଗୋଟେ ଲିଟର ନେଇଯାଇଛି କ୍ଷୀର, ତା ସହିତ ଭିନେଗାର କିମ୍ବା ନେଇପାରିବେ ଲେମ୍ବୁର ରସ, ଭ୍ୟାନିଲା ଏସେନ୍ସ, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ଆକୁ ତ ସୁପର ମାର୍କେଟରୁ ପାଇଯିବେ, ନହେଲେ ଏବେ ବି ଆରାମସେ ଯେକୌଣସି ରାସନ ଦୋକାନରେ ମିଳିଯାଉଛି ଆଣିପାରିବେ। ତା ସହିତ କିଛି ଗୋଟା ଚିନିକୁ ଯେତେ ପାରିବେ ପୁରା ଚିକ୍କଣ କରିକି ଗ୍ରାଇଣ୍ଡ କରିଲେ ହିଁ ଆପଣଙ୍କର କେକ୍ର କ୍ରିମ୍ ପୁରା ଚିକ୍କଣ ଆଉ ସ୍ମୁଥ୍ ହେବ। ନହେଲେ ତ ଏମିତିଆ ଘରେ ତିଆରି କରିପାରିବେ, ନହେଲେ ରେଡ଼ିମେଡ୍ ଆଇସିଂ ସୁଗାର କରିକି ଆରାମସେ ଚିନିର ଗୁଣ୍ଡ ମଧ୍ୟ ମାର୍କେଟରେ ମିଳିଯାଉଛି, ତାକୁ ବି ଆଣିପାରିବେ। ଆଉ ନେଇଯାଇଛି କିଛି ବଟର। ତ ପ୍ରଥମେ ଗୋଟେ ଲିଟର କ୍ଷୀରକୁ ମିଡ଼ିୟମ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଆଉ କ୍ଷୀର ଫୁଟିଲା ମାନେ ଛେନା ଛିଡ଼େଇବା, ସେଥିପାଇଁ ଆମକୁ ପ୍ରୋସେସ୍ ଜଲ୍ଦି ଷ୍ଟାର୍ଟ କରିବାର ଅଛି। ତା ପାଇଁ ବନେଇ ନେବା ଏଠି ଲେମ୍ବୁ ରସରେ କିମ୍ବା ମୁଁ ଏଠି ଭିନେଗାର ନେଉଛି ଗୋଟେ ମିକ୍ସଚର। ତ ମୁଁ ଏଠି 4 ବଡ଼ ଚାମଚ ନେଇଯାଉଛି ଭିନେଗାର, ଆଉ ତା ସହିତ ସମାନ ପରିମାଣର 4 ବଡ଼ ଚାମଚ ପାଣି। ଆକୁ ମିକ୍ସ କରିକି ସାଇଡ଼ କରିକି ରଖିଦେବା, ପରେ ଏଥିରେ ଆମେ ଛେନା ଛିଡ଼େଇ ନେବା। ତ ଆପଣ ଦେଖିପାରୁଛନ୍ତି କ୍ଷୀର ଏଠି ଧୀରେ ଧୀରେ ଉତରିବା ଷ୍ଟାର୍ଟ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ଲୋ କରିଦେବା, ଆଉ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲେମ୍ବୁ ରସର ମିକ୍ସଚର କିମ୍ବା ବନେଇ ରଖିଥିବା ଭିନେଗାରର ମିକ୍ସଚର, ଯେତେବେଳେ ଯାଏଁ କ୍ଷୀର ଫାଟି ନଯାଇଛି କିମ୍ବା ଛେନା ନ ଛିଡ଼ିଛି। ଆପଣ ଦେଖିପାରୁଛନ୍ତି କ୍ଷୀର ଏଠି ଛିଡ଼ିକି ଛେନା ଆମର ବଢ଼ାସେ ପୁରା ବାହାରି ଯାଇଛି, ଆଉ ପୁରା ହ୍ୱାଇଟ୍ ଉପରେ କଅଁଳିଆ କଅଁଳିଆ ଛେନା ଆମର ରେଡ଼ି ହୋଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ସଫ୍ଟ। ଆଉ ଏଥିରେ ଥିବା ଏ ଯେଉଁ ୟେଲୋ ଗ୍ରୀନ୍ ରହି ପାଣି, ବହୁତ ନ୍ୟାଚୁରାଲ ଭାଇଟାମିନ୍ ସେଥିରେ ରହିଥାଏ, ତେଣୁ ଆକୁ ଫୋପାଡ଼ିବେନି। ଛେନାକୁ କାଢ଼ିଲା ପରେ ଏ ପାଣି ପୁରା ଥଣ୍ଡା ହୋଇଯିବ, ସେତେବେଳେ ତାପରେ ତାକୁ ଆପଣ ଥଣ୍ଡା କରିକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ନେକ୍ସଟ ଟାଇମ୍ ପୁଣି 3-4 ଦିନ ପରେ ଯଦି ଛେନା ଛିଡ଼େଇବାର ଅଛି ୟୁଜ୍ କରିପାରିବେ। ନହେଲେ ତ ରୁଟି ପରଟା ବନେଇବା ପାଇଁ ଅଟା ଚକଟନ୍ତି, ସେଥିରେ ମଧ୍ୟ ପାଣି ଜାଗାରେ ଛେନା ପାଣିକୁ ୟୁଜ୍ କରିପାରିବେ। ତ ଆଉ ଅଧିକା ଟାଣ ନ ହେବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆଉ ଏ ଗରମ ପାଣିରୁ ଛେନାକୁ ସାଙ୍ଗେ ସାଙ୍ଗେ କାଢ଼ିଦେବା। ତ ଏବେ ଆମେ ଛେନାକୁ କିଛି ଥର ପାଇଁ ପାଣିରେ ଧୋଇ ନେବା, ତାହାଦ୍ୱାରା ଭିନେଗାରର ଖଟା ଅଂଶ ଚାଲିଯିବ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ବିଶେଷ କରି ଛେନାକୁ ଲେମ୍ବୁ ରସରେ ଛିଡ଼ାଇଛନ୍ତି ତେବେ ଅଧିକା ଖଟା ଲାଗିଥାଏ, ଆଉ ଲେମ୍ବୁର ବାସ୍ନା ରହିଯାଇଥାଏ, ଯେଉଁଟାକି କ୍ରିମ୍ର ଟେଷ୍ଟ ବିଲକୁଲ ଖରାପ କରିଦେବ। ସେଥିପାଇଁ 3-4 ଥର ପାଇଁ ଭଲ ଭାବରେ ପାଣିରେ ଛେନାକୁ ଧୋଇ ନେବେ। ଆଉ ଧୋଇ ନେଲା ପରେ ଭଲ ଭାବରେ ଆକୁ ଆମକୁ ଚିପୁଡ଼ିବାର ଏଠି ଜମା ବି ନାହିଁ, ଏମିତି ଆକୁ ଆପଣ ଖାଲି କାଢ଼ିଦେବେ ଆଉ ଗୋଟେ ଜାଗା ଉପରେ ଥୋଇଦେବେ, ତାହାଦ୍ୱାରା ଏକ୍ସଟ୍ରା ପାଣି ଯାହା ବି ଥିବ ବାହାରିଯିବ, ଆଉ ତା ସହିତ ଏଇଟା ପୁରା ଥଣ୍ଡା ହୋଇଯିବ, ଆଉ ଆମେ ଆକୁ ଗ୍ରାଇଣ୍ଡ କରିନେବା। ତା ଭିତରେ ଫ୍ରିଜ୍ରୁ କାଢ଼ିକି ବଟର୍କୁ ରଖିଦେଇଥିବେ, ଆଉ ପୁରା ଏମିତିଆ ଦେଖନ୍ତୁ ପୁରା ନରମ ଯେତେବେଳେ ହୋଇଯିବ ସେଥିରୁ କାଢ଼ିକି ଦେଇଦେବେ 2 ବଡ଼ ଚାମଚ, ବେଶୀ ନୁହଁ, ବଟର୍, ନହେଲେ ତ 2 କ୍ୟୁବ୍ ବଟର୍ ଦେଇଦେବେ। ଆଉ ତାପରେ ଯେକୌଣସି ଗୋଟେ ଡିରେକ୍ସନ୍ରେ ବଲୁନ୍ ହୁଇସ୍ ସାହାଯ୍ୟରେ, ନହେଲେ ତ ଏମିତି କଣ୍ଟା ଚାମଚ କିମ୍ବା ଇଲେକ୍ଟ୍ରିକ୍ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବେ। ପାଞ୍ଚ ଛଅ ମିନିଟ୍ କଣ୍ଟିନ୍ୟୁଅସ୍ଲି ଫେଣ୍ଟିଲା ପରେ ବଟର୍ ଏଠି ଆମର ପୁରା ପିକ୍ ଫର୍ମକୁ ପଳେଇ ଆସିଛି, ଆଉ ଏମିତି ପୁରା ଲାଇଟ୍ ୱେଟ୍ ଫ୍ଲଫି ହୋଇଯିବ, ଆଉ ଟିକିଏ ଲାଇଟ୍ ୟେଲୋ କଲର୍ ଆସିଯିବ, ଏତିକି ପର୍ଯ୍ୟନ୍ତ ହିଁ ଫେଣ୍ଟିବେ। ଆଉ ଯଦି କଣ୍ଟା ଚାମଚରେ ଫେଣ୍ଟୁଛନ୍ତି ତେବେ ଟିକିଏ ଆଉ ଅଧିକା କିଛି ମିନିଟ୍ ଲାଗିପାରେ, ତେଣୁ ଟିକିଏ ପେସେନ୍ସ ରଖି କରିବେ। ତ ଏବେ ଏଠି ଏଇଟା ହୋଇଗଲା, ଆଉ ଅଧିକା ଆକୁ ଫେଣ୍ଟିବାନି, ଆକୁ ସାଇଡ଼୍ କରିଦେବା ପରେ ୟୁଜ୍ କରିବା ପାଇଁ, ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ପାଖାପାଖି 15 ମିନିଟ୍ ଭିତରେ ଏଠି ଛେନା ହାତରେ ଧରି ହେଲା ପରି ଥଣ୍ଡା ହୋଇଯାଇଛି। ଏବେ ଆମେ ଏଥିରେ ଥିବା ବଡ଼ ବଡ଼ ଦାନାର ଛେନାଗୁଡ଼ିକୁ ଏମିତି ହାତରେ ପୁରା ଭଲ ଭାବରେ ଖଣ୍ଡ କରିନେବା, ମାନେ ଗୁଣ୍ଡ ଗୁଣ୍ଡ କରିନେବା, ତାହାଦ୍ୱାରା ସହଜରେ ଆଉ ଜଲ୍ଦି ଏଇଟା ଚିକ୍କଣ ଭାବରେ ଗ୍ରାଇଣ୍ଡ ହୋଇଯିବ।
तो आपण देखिपारछन्दि आकु मु एठी सब गुंड भळा करनै छी। एबे एथरु अल्प अल्प करिकि ब्लेंडिंग जार रे दबा आ आवश्यक अनुसार पानी देकि चिकण भाबरे जेत्ते भल भाबरे परिबे पूरा चिकण करिकि ग्राइंड करनेबे। पूरा स्मूथ किंबा चिकण ही रहिले छेना आमर क्रीम पूरा परफेक्ट रहिबो डेकोरेट करबा पई केक रे। चारि बड़ चामच पानी देकी एठी मो छेना को पूरा चिकन भाबरे ग्राइंड करी नै छी। आपण देखि परछन्दि किछि भी छोटो छोटो भी छेना रो दाना नाही। जेति के चिकन होबो ए पेस्ट सेति के बढा होबो केक रो क्रीम। आ मने रखंतु बेसी अधिका पानी दे देबे ने एका बेले अल्प अल्प करी के पानी देले एमिते ही परफेक्ट कंसिस्टेंसी आसी थाए नहले पतला हे गले असुविधा हे थाए डेकोरेट करबा पई केक। तो एबे आमे आगरु भल भाबरे फेंटी रखिथिबा बटर सहित एमतिया दे दबा आ जे कोनो से गोटे डायरेक्शन रे कंटीन्यूअसली फेंटी नबा। तीन चार मिनिट आपको फेंटी नाला परे आपण देखिपुट यार केते बढ़िया पूरा पिकहोल फॉर्म को पलि आसी एमती हवा निहाती दरकार। तापर एबे आमे अन्य सब जिनस एदबा गोटे छोट चामच बढ़िया फ्लेवर आसवापी वैनिला एसेंस बेसी देवेनी। तापर चारि बड़ चामच देखिपुट ये चामच में मापिकी दौर चीनी गुंड कि आइसिंग सुगर बेसी मीठा करूनी मीडियम मीठा रोन चाहिए कम आठू ना तो अधिका मीठा भी करें किंतु ये क्रीम स्मूथ हवा सहित हाल्का मीठा टी रे बेस भल लगी थाएर सब जिनस को एवं आउ थे भल भाव गोल नवा। चीनी देखिए गोटे रु देढ़ मिनिट फेंटी नाला आपड़ देखिए यहाँ पुणी थे पतला हो जाए थाए कि असुविधा नहीं। आपको पुणी कभर करके फ्रिज भितर कि रेफ्रिजरेटर रे किसी समय रखिदेले पुणी थे सेट हो जाए थाए। आपड़ चाहिए एमती खाली रखिपारे ना तो जो पाइपिंग बैग कि कोन भितर क्रीम को देकि डेकोरेट करेंगे से भितर क्रीम को देकि डायरेक्ट फ्रिज्रे सेट करें। फ्रिज भितर एमती आपको कवर करके रखिबार हो जाइए 15 मिनिट। एवं आपको आम स्पाचुला साहाज्रे केवल गोटे मिनिट पर एमती गोल नवा बेसी किसी फेंटवा दरकार नहीं। तो देखिपुट पूरा स्मूथ कितने सुंदर कलर परफेक्ट कंसिस्टेंसी क्रीम रोजर आए देखिले भी आपको कहीपरें यहाँ छेनारे या मानने क्षीर छेना आ छेना रु केक् डेकोरेट करवा क्रीम। तो आप देखिपारे केजरे हो जामती बन पारे डायरेक्ट पाइपिंग बैग्रे कि क्षीर कि दही पैकेट को काटिकी भल भाव धोईकी से क्रीम कोेकोरेट करेंगे। आठ कि आउ दुटा कलर रखेबी गोटे चॉकलेट पाउडर देकी आ गए रोज्र रेड लिक्विड देकी तेणु आपन को जोटा पसंद से अनुसार बनने। एबे एठी आमर अति सहजरे तयारी ए सुंदर तीनटी कलर रो केक सजेबार क्रीम बिल्कुल रेडी हेगला। आपण मध्ये प्रोसेस रे बनांतु आ आपण को विशेष करी को कलर टी बेसी भलो लागुची आ बनेला परे केमते लागिला मो सहित आपणकर अनुभव वीडियो रो कमेंट सेक्शन रे शेयर करंतु। धन्यवाद। तो पुणी देखा हवा नेक्स्ट वीडियो रे आ ए पाखरे थिबा फेस आइकन को क्लिक करी मो चैनल को सब्सक्राइब करंतु।